ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା କୃଷି ଅଧିକାରୀ 7000 ଟଙ୍କା ଲାଞ୍ଚ ନେବା ବେଳେ କାବୁ ହେଲା ବଲାଙ୍ଗୀର ଭିଜିଲାନ୍ସ। ଛାନଭିନ୍ ସମୟରେ ଏକ ପ୍ୟାକେଟ ଗଞ୍ଜେଇ ଜବତ। ବାସଭବନରେ ଚଢ଼ାଉ ସହ ଅଧିକ ତଦନ୍ତ ଜାରି। ଏସ୍ସିଏଫ୍ ସୌମ୍ୟ ମୃତ୍ୟୁ ମାମଲା ନ୍ୟାୟ ପାଇଁ କଟକରେ ସୌମ୍ୟଙ୍କ ବାପା କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ପ୍ରଶ୍ନ। ତଦନ୍ତ କେଉଁଠି, କାହିଁକି ବଦଳିଲେନି ଡିଏଫ୍ଓ? ସିବିଆଇ ତଦନ୍ତ ଦାବିରେ ଯିବେ କୋର୍ଟ। କ୍ରିଷ୍ଟ କଲେଜ ଛାତ୍ର ତୁଷାର ମୃତ୍ୟୁ ମାମଲା ଦୁଇ ଗିରଫଦାରୀକୁ ନେଇ ତୁଷାରଙ୍କ ବାପା ହୃଷିକେଶ ସାହୁଙ୍କ ପ୍ରତିକ୍ରିୟା କହିଲେ ଘଟଣାର ମୁଖ୍ୟ ଅଭିଯୁକ୍ତ ବାନ୍ଧବୀ ଏବଂ ତାଙ୍କ ବଡ଼ ଭଉଣୀ, ସେ ଦୁଇ ଜଣ ଗିରଫ ହେବା ଦରକାର। ପୁରୀ ପିପିଲି ବଳଙ୍ଗା ଥାନାରେ ବିସ୍ଫୋରଣ, ଉଡ଼ିଲା ଥାନାର ଛାତ, ଭୁଷୁଡ଼ିଲା କାନ୍ଥ, ଆଇଆଇସି ଅଫିସ, ଆଜ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ। ବିସ୍ଫୋରଣକୁ ନେଇ ପ୍ରଶ୍ନ ଉଠାଇଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପୁଲିସର ତନାଘନା ଜାରି। ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ଚୋରି ହୋଇଯାଇଛି କି ସୁନା ଅଳଙ୍କାର? 1960 ମସିହା ପରଠାରୁ ରତ୍ନଭଣ୍ଡାର ଚାବି ଟ୍ରେଜେରୀକୁ ଯାଇନାହିଁ। ସୂଚନା ଅଧିକାର ଆଇନରେ ଆସିଲା ବଡ଼ ତଥ୍ୟ। କାହା ପାଖରେ ଥିଲା ଚାବି? ରତ୍ନ ଭଣ୍ଡାରରେ ସୁରକ୍ଷିତ ଅଛି ତ ରତ୍ନ? ସୃଷ୍ଟି ହେଲା ବଡ଼ ପ୍ରଶ୍ନ। ପୁରୀ ପ୍ରଶାସନର ନୂଆ ଏସ୍ଓପିକୁ ନେଇ ଏବେ ଚିନ୍ତାରେ କ୍ଷୁଦ୍ର ବ୍ୟବସାୟୀ। ଉତ୍ତର ଦ୍ୱାରଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ, ଗ୍ରାଣ୍ଡ ସେଣ୍ଟରଠାରୁ ଜଗାବଳିଆ ଲଜ୍ ପର୍ଯ୍ୟନ୍ତ ପାର୍କିଂ, ନୋ ପାର୍କିଂ। ଉଠା ଦୋକାନୀଙ୍କୁ ରାସ୍ତା ଉପରେ ବସି ବ୍ୟବସାୟ କରିବା ମନା। 35 ପ୍ରକାର ନୂତନ କିସମର ଫସଲକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କଲେ ପ୍ରଧାନମନ୍ତ୍ରୀ। ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ। ଉନ୍ନତ ଜ୍ଞାନକୌଶଳରେ ବିକଶିତ ହୋଇଛି ନୂଆ କିସମର ଫସଲ, ଯେଉଁଥିରେ ରହିଛି ଜଳବାୟୁ ପରିବର୍ତ୍ତନ ଏବଂ ପୁଷ୍ଟିହୀନତା ସହ ଲଢ଼ିବାର କ୍ଷମତା।